ଆଜି ଥିଲା ଆମର ଲାଷ୍ଟ ଦିନ, ଆଉ ତା ଉପରେ ଥିଲା ବାବାଇଦାଙ୍କ ଜନ୍ମଦିନ। ତ ମୋ ବୋଉ ସେଥିପାଇଁ ବହୁତ ମନ ଦୁଃଖ କରିଥିଲା, କାହିଁକିନା ତାଙ୍କ ଜନ୍ମଦିନରେ ସେ ସେଠି ଆଶ୍ରମ ଯାଇପାରିଲାନି କି ଦର୍ଶନ କରିପାରିଲାନି। ଆଉ କାହିଁକିନା ଆମର ଟ୍ରେନ୍ ଟାଇମ୍ ଥିଲା 6:30 ବେଳେ, ଆଉ ଆମେ ଯାଉ ଯାଉ ଆମର ଟ୍ରେନ୍ ମିସ୍ ହେଇଗଲା। ଆଉ ତା ଉପରେ ପୁଣି ଆମେ ଅନ୍ୟ ଟ୍ରେନ୍ ଦେଖୁଥିଲୁ, ଯେଉଁଟାକି ଖୋଜୁ ଖୋଜୁ ମିଳିଗଲା, ଯେଉଁଟାକି 12ଟା ବେଳେ ଥିଲା। ତ ଆମ ହାତରେ ବହୁତ ଟାଇମ୍ ଥିଲା, ତ ସେଥିପାଇଁ ବୋଉ ବାପା ପଳେଇଗଲେ ଆଶ୍ରମକୁ ଦର୍ଶନ କରିବା ପାଇଁ। ଆଉ ଯେହେତୁ ମୁଁ ସକାଳୁ ଗାଧେଇ ନଥିଲି, ତ ମୋତେ ବି ଇଚ୍ଛା ହେଲାନି ଯିବା ପାଇଁ। ତ ମୁଁ ବାହାରୁ ଖାଲି ଦର୍ଶନ କରିଦେଲି। ଆଉ ତା ଉପରେ ଯେହେତୁ ବାବାଦାଙ୍କ ଜନ୍ମଦିନ ଥିଲା, ସେଥିପାଇଁ ଆମର ସେଠି ବ୍ରେକଫାଷ୍ଟ ସିଷ୍ଟମ୍ ସେଠି ସବୁ ଚାଲିଥିଲା, ସମସ୍ତେ ଖାଉଥିଲେ, ତ ମୁଁ ବି ସେଠି ପଳେଇଗଲି। ଆଉ ସେଠି ଭାଇ ବହୁତ ଟେଷ୍ଟି ଆଇଟମ୍ ହେଇଥିଲା। ଖାଲି ଆସିମ ବୋଲି ଘରକୁ, ସେଥିପାଇଁ ବେଶୀ ଖାଇଲିନି, ନହେଲେ ବାଥରୁମ୍ ପ୍ରୋବ୍ଲେମ୍ ହେବ, ସେଠି କିଏ ସମ୍ଭାଳିବ? ତାପରେ ଆମେ ସେଠୁ ଖାଇ ପିଇକି ପଳେଇ ଆସିଗଲୁ ଟ୍ରେନ୍ ପାଖକୁ। ଆଉ ଆସିକି ପହଞ୍ଚିଛୁ, ଟ୍ରେନ୍ ଭାଇ ଦେଖା ଦର୍ଶନ ନାହିଁ। ସିଏ ବି ସେଇଭଳିଆ 2-3 ଘଣ୍ଟା ଲେଟ୍ ପରେ ଟ୍ରେନ୍ ଆସିଲା। ଆଉ ସେଠି ବସିଲା ପରେ ଉଫ୍, କି ଶାନ୍ତି! ଯେଉଁ ଗରମ ହେଉଥିଲା। ପୁଣି ଆମେ ସେଠି ବସିକି ଆସିକି ପହଞ୍ଚିଗଲୁ ଆସନସୋଲ। ଆଉ ସେଠୁ ଆମକୁ ବସ୍ ଧରିବାର ଥିଲା, କିନ୍ତୁ ସେଥିପାଇଁ ବି ଆମକୁ ୱେଟ୍ କରିବାକୁ ପଡ଼ିଲା 2 ଘଣ୍ଟା। ସେଠି ଆମେ ବସ୍ ଷ୍ଟାଣ୍ଡରେ 2 ଘଣ୍ଟା ଅପେକ୍ଷା କଲା ପରେ ପହଞ୍ଚିଗଲୁ। ଆମ ବସ୍ ଆସିଗଲା। ବସ୍ରେ ଚଢ଼ୁ ଚଢ଼ୁ ବାପା ବୋଉ ଶୋଇପଡ଼ିଲେ, ତାଙ୍କ ସହିତ ମୁଁ ବି ଶୋଇପଡ଼ିଲି। ଆଉ ତାପରେ 12ଟା ବେଳେ ଯେତେବେଳେ ବସ୍ ରହିଲା, ବାପା ଯାଇଥିଲେ ବାହାରକୁ, ଆଉ ସେ ମୋ ପାଇଁ ଗୁପଚୁପ୍ ନେଇକି ଆସିଥିଲେ, ଯେଉଁଟାକି ମୁଁ ଭାବି ହିଁ ନଥିଲି। ଆଉ ବାସ୍, ଗୁପଚୁପ୍ ଦେଖିଲା ପରେ ଆଉ କ'ଣ ମୁଁ ଆଉ ନିଜକୁ ଇଏ କରିପାରିବି? ଆଉ ସେ ପୁଣି ଖଟା ପାଣି ଆଣିଥିଲେ ପାଣି ବୋଟଲରେ। ଏଇ ସିରିୟସଲି ବାବା, କ'ଣ ଆଉ କହିବି? ତାପରେ ସେମାନେ ସବୁ, ଆମେ ସବୁ ଖିଆ ପିଆ କରି ପୁଣି ଶୋଇପଡ଼ିଲୁ। ପୁଣି 3ଟା ବେଳକୁ ବସ୍ ରହିଲା। ପୁଣି ସେତେବେଳେ ବାପା ଗଲେ ଚା ଆଣିବା ପାଇଁ, ଆଉ ଆମେ ସବୁ ଚା ପିଇଲୁ। ଚା ପିଇ ସାରିଲା ପରେ ପୁଣି ଶୋଇପଡ଼ିଥିଲୁ। ଆଉ ଟିକେ ଶୋଇଛୁ କି ନାହିଁ, ଏ ଖତରନାକ ରାସ୍ତା ପଡ଼ିଲା ଯେ ଏମିତି ଢୁଲ ଢାଲ ଢୁଲ ଢାଲ କରା ଯେ ଅବସ୍ଥା ବାର ବାଜିଗଲା। ଆଣ୍ଡ ଫାଇନାଲି ଆଉ ନିଦ ହେଲାନି, ଆଉ ଆମେ ଆସିକି ପହଞ୍ଚିଗଲୁ ଆମ ଓଡ଼ିଶାରେ। ଓ ୟାର, ସେ ଖୁସି କି ଫାଇନାଲି ଆମେ ଆମ ଘରେ ପହଞ୍ଚିଛୁ। ତାପରେ ଓହ୍ଲାଇଲା ପରେ ଆମେ ଚାଲିଲୁ ମୋ ଘରକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ମୁଁ ଯିବି ଘରକୁ, ଖାଇ ପିଇକି ଟିକେ ରେଷ୍ଟ କରିବି। ଓଫୋ, thank you, bye bye, tata. ଦେଖା ହେବ ନେକ୍ସଟ ଭିଡ଼ିଓରେ।